ନମସ୍କାର, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ #ଟିନ୍ସ କିଚେନ୍ ଏକ୍ସପେରିମେଣ୍ଟକୁ। ଆଜି ମୁଁ ଯେଉଁ ପରିବା ସହ ଏକ୍ସପେରିମେଣ୍ଟ କରିବା ପାଇଁ ଯାଉଛି, ତାହା ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ୟେସ୍, ଛଚିନ୍ଦ୍ରା। ୟାକୁ କେହି କେହି ସାପୁଆ ବି କହିଥାନ୍ତି। ଆପଣମାନେ ବି ଯଦି ସାପୁଆ ଭଜା ଖାଇକି ବୋର୍ ହେଇଗଲେଣି, ତେବେ ଏଇ ଏକ୍ସପେରିମେଣ୍ଟ ସିଓର କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଛଚିନ୍ଦ୍ରାକୁ ଗୋଲ ଗୋଲ କରି ପତଲା ପତଲା କାଟି ନେବା, ଆଲୁ ନେବା, ଲମ୍ବା ଲମ୍ବା ପିଆଜ କରି କାଟିବା। ମସଲାରେ ସବୁ ଶୁଖା ମସଲା ନେଇଯିବା, ବଟା ମସଲା ବି ନେବା, ଟମାଟୋ ପେଷ୍ଟ ନେବା। କାଜୁ ଆଉ ବାଦାମକୁ ମୁଁ ଏଠି ମିଶିକି ବାଟି ନେଇଛି, ଆପଣମାନେ ଚାହିଁଲେ ଅଲଗା ଅଲଗା ବାଟି ପାରିବେ। ଏବେ ଗୋଟେ କଡ଼େଇରେ କିଛି ତେଲ ନେଇକି ପିଆଜକୁ ଭାଜିବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣମାନେ ଚାହିଁଲେ କୌଣସି ତେଲ ନେଇପାରିବେ, କିନ୍ତୁ ସୋରିଷ ତେଲରେ ଟିକେ ସ୍ୱାଦ ଅଧିକ ଆସିଥାଏ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ତକ ତାକୁ ଆମେ ଭାଜି ନେବା। ଏବେ ଆମେ ଏଥିରେ ମସଲା ପକାଇବା। ଫାଷ୍ଟ ବଟା ମସଲା ପକାଇ କିଛି ସମୟ ଭାଜି ନେବା, ତାପରେ ସବୁ ଶୁଖିଲା ମସଲା ପକାଇବା। ଶୁଖିଲା ମସଲାରେ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ମିଟ୍ ମସଲା ପକାଇକି ତାକୁ ଭଲସେ ଭାଜିଦେବା। ସେଥିରେ କିଛି ଲୁଣ ପକାଇବା। ଅଲୱେଜ୍ ଲୁଣ ସ୍ୱାଦ ଅନୁସାରେ ହିଁ ପକାଇବା। ଏବେ ଆମେ ଭଲ ଭାବରେ ମସଲାଟିକୁ ଭାଜି ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି ଆମ ମସଲାର। ଏବେ ଆମେ ଏଥିରେ ଟମାଟୋ ପେଷ୍ଟ ମିଶାଇକି ଭଲସେ ଗୋଳେଇ ଦେବା। ମସଲାଟିକୁ ଭଲସେ ଭାଜି ନେବା। ମସଲାର ବହୁତ ଭଲ କଲର୍ ଆସିଗଲାଣି। ଏବେ ମସଲା ରେଡ଼ି ହେଇ ଆସିଗଲାଣି। ଆମେ ଏବେ ଏଥିରେ ଆଲୁ ପକାଇବା ଆଉ ଭଲସେ ଫ୍ରାଏ କରିନେବା 30 ସେକେଣ୍ଡ ପାଇଁ। ଏବେ ଆମେ ଏଥିରେ ଛଚିନ୍ଦ୍ରା ପକାଇଦେବା ଆଉ ଭଲସେ ଭାଜି ନେବା ତାକୁ। ଭଲସେ ଛଚିନ୍ଦ୍ରା ଆଉ ଆଲୁକୁ ମସଲା ସହ ମିଶାଇ ନେବେ। 2ରୁ 3 ମିନିଟ୍ ପାଇଁ ତାକୁ ଭାଜି ନେବା। ମସଲା ସହ ଭଲସେ ମିଶିଗଲା ପରେ ଆମେ ଏଥିରେ ଏବେ କାଜୁ ଆଉ ବାଦାମର ପେଷ୍ଟ ରଖିଛନ୍ତି, ତାକୁ ପକାଇଦେବା। ଏବେ ଭଲସେ ଗୋଳେଇ ଦେଇକି ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଆପଣ ତାକୁ ଘୋଡ଼େଇ ଦେବେ ସାପୁଆକୁ ସିଝିବା ପାଇଁ। ଛଚିନ୍ଦ୍ରା ଏବେ ସିଝି ଆସିଗଲାଣି, ତ ଆମେ ଏବେ ଏଥିରେ କସ୍ତୁରୀ ମେଥି ଆଡ଼୍ କରିଦେବା। କସ୍ତୁରୀ ମେଥି ବହୁତ ଭଲ ଫ୍ଲେଭର୍ ଆଣିଥାଏ। ଏବେ କରି ମୋର ରେଡ଼ି ହେଇଗଲାଣି। ତ ମୋ ଡିନରରେ ଆଜି ଅଛି ନାନ୍, ଛଚିନ୍ଦ୍ରା ବାଦାମ ରସା, ପୁଦିନା ଧନିଆ ଚଟଣି ଆଉ ସାଲାଡ଼। ଆପଣମାନେ ଏଇ ରେସିପିଟିକୁ ସିଓର ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା।